ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆପଣ ଯଦି ପୁରୀ ଆସୁଛନ୍ତି ନା, ଏହି ଜାଗାକୁ ଆସିବାକୁ ବିଲକୁଲ ବି ଭୁଲିବେ ନାହିଁ। ଲୋକେସନ୍ ରହୁଛି ହରେକୃଷ୍ଣପୁର ମଙ୍ଗଳଘାଟ ରାସ୍ତା। ଆପଣ ଯଦି ସେଇ ଲୋକେସନରେ ଯାଉଛନ୍ତି ତ ପଡ଼ିଯିବ, ବାଟରେ ପଡ଼ିବ ଶ୍ରୀ ଶ୍ରୀ ଓମକାରେଶ୍ୱରୀ ମହାଦେବ ମନ୍ଦିର। ସେଠାରେ ଆପଣଙ୍କୁ କିଛି ବିଶେଷ ଜିନିଷ ଦେଖିବାକୁ ମିଳିବ। ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇ ମନ୍ଦିରରେ। ପହଞ୍ଚୁ ପହଞ୍ଚୁ ଆମେ ଦେଖିବାକୁ ପାଇଲୁ ଯେ ବହୁତ ବଡ଼ ଶିବ ଠାକୁର ବସିଛନ୍ତି। ସେଠି ଯାଇ ପହଞ୍ଚି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିଲା ପରେ କିଛି ଫଟୋ ଉଠେଇ ସାରିଲୁ। ଫଟୋ ଉଠେଇ ସାରିଲା ପରେ ଚାଲିଲୁ ଭିତରକୁ। କିନ୍ତୁ ଭିତରକୁ ଆମେ ବାହାରିଲା ବେଳକୁ ଝିଅ କହିଲା, ମାମା, ମୁଁ ଆଉ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି। ସେ କୁଆଡ଼ୁ ଶୁଣୁଥାଏ? ସେ ଆମ କଥା ନ ଶୁଣିକି ସେ ଭିତରକୁ ଡାଇରେକ୍ଟ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଥାଏ। ତାପରେ ତାକୁ ଭିଡ଼ି ଭିଡ଼ି ମନ୍ଦିରକୁ ନେଇକି ଆସିଲୁ। ମନ୍ଦିର ଆସିଲା ପରେ ସେଠି ବହୁତ ସାରା ଦେବାଦେବୀ ଥାନ୍ତି। ଏମିତି ବୁଲି ବୁଲି ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲୁ। ତାପରେ ପାଖରେ ଥିବା ମହାଲକ୍ଷ୍ମୀ ମନ୍ଦିର ପାଖକୁ ଗଲୁ। ସେଠି ମୁଣ୍ଡିଆ ମାରି ସାରିଲା ପରେ ପାଖରେ ଥିବା କୂଅ ପାଖକୁ ମଧ୍ୟ ଗଲୁ। ସେଠି ଟିକେ ଦେଖିଥିଲୁ, ବହୁତ ସାରା ପାଣି ଥାଏ। ସେ ଗୋଟେ ଅଲଗା ପ୍ରକାର କୂଅ ହେଇଥାଏ, ବହୁତ ସାରା ପାଣି ଥାଏ। ମନ୍ଦିର ଚାରିକର ବୁଲିଗଲୁ ଟିକେ। ମନ୍ଦିର ଚାରିକର ବୁଲୁ ବୁଲୁ ସବୁ ଠାକୁର ଦେବାଦେବୀଙ୍କର ମୂର୍ତ୍ତି ଦେଖିଲୁ, ଯେମିତିକି ଜଗନ୍ନାଥ, ନୃସିଂହ, ଶିବ ଠାକୁର, ଏମିତି ଅନେକ। ସେଠୁ କିଛି ବାଟ ଗଲୁ। କିଛି ବାଟ ଗଲୁ, ହଠାତ୍ ଗୋଟେ ସୁନ୍ଦର ଜିନିଷ ଉପରେ ଆଖି ପଡ଼ିଲା। ସେ ହେଉଛି ପକ୍ଷୀମାନେ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଥାଆନ୍ତି, ଯେମିତିକି ବନ୍ଦୀ ହେଇଥାନ୍ତି। ବହୁତ ବି ସୁନ୍ଦର ଲାଗିଲା। ଝିଅର ମୋର ଟିକେ ସେଠି ଛିଡ଼ା ହେଇ ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଦେଖିଲୁ ସେଠି ଗୋଟେ ଦୋକାନ ଥାଏ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ଥାଏ, ଯେମିତିକି ଠାକୁରଙ୍କ ମୂର୍ତ୍ତି, ଠାକୁରଙ୍କ ଫଟୋ, ବହୁତ କିଛି। ତାପରେ ସେଠୁ ଦେଖି ସାରି ଟିକେ ବାଟ ଆଗକୁ ଗଲା ପରେ ରାଧାକୃଷ୍ଣଙ୍କୁ ବହୁତ ସୁନ୍ଦର ମୂର୍ତ୍ତି। ଆପଣମାନେ ଜାଣିଛନ୍ତି, ରାଧାକୃଷ୍ଣ ମୋର ବହୁତ ପ୍ରିୟ। ତାଙ୍କୁ ଦେଖି ସାରିଲା ପରେ ମୁଁ ସେଠି ଆଉ ରହିପାରିଲିନି। କିଛି ସମୟ ତାଙ୍କ ପାଖରେ ବିତେଇ ସାରିଲା ପରେ ଯେଉଁଟା ଆପଣ କହୁଥିଲି ବିଶେଷ କଥା, ସେଇଟା ହେଉଛି 108 ଲିଙ୍ଗ। ଦେଖନ୍ତୁ ଆପଣମାନେ, 108 ଲିଙ୍ଗ ଅଛି ସେଠି। ଆମେ ଯାଇ ଦର୍ଶନ କଲୁ, ଗୋଟି ଗୋଟିକେ ସବୁ ଲିଙ୍ଗ ଦର୍ଶନ କଲୁ। ଲିଙ୍ଗ ଦର୍ଶନ କରିସାରିଲା ପରେ ମୋ ଝିଅ ଖାଲି ପଇସା ସେଠୁ ପଇସା କାଢ଼ିକି ଆଉ ଗୋଟେ ଜାଗାରେ ପକାଉଥାଏ। ତାପରେ ବାହାରି ଆସି ଲିଙ୍ଗ ଦର୍ଶନ କରିସାରିଲା ପରେ ଆମେ ଚୈତନ୍ୟ ମହାପ୍ରଭୁ ଥିଲେ, ତାଙ୍କୁ ଟିକେ ଦର୍ଶନ କରିଦେଲୁ। ତାପରେ ଆଉ ଟିକେ ଚାରିପଟ ବୁଲିକି ଟିକେ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଯିବା ବାଟରେ ଦେଖିଲୁ କି ବାମ ସାଇଡ଼୍ରେ ଅଛନ୍ତି ଶ୍ରୀ ହନୁମାନ। ଆରେ, ଆମେ ସବୁ ଦର୍ଶନ କଲେ, ହନୁମାନଙ୍କୁ ଏଇଠିକି ଛାଡ଼ି ଯାଇଛୁ, ହନୁମାନଙ୍କୁ ଦର୍ଶନ କରିପାରୁନୁ। ତେଣୁକରି ଆମେ ସେଠିକି ଗଲୁ, ଟିକେ ହନୁମାନଙ୍କୁ ଦର୍ଶନ କଲୁ। ସେଠିକି ମନ୍ଦିର ବୁଲିକି ବହୁତ ଶାନ୍ତି ଲାଗିଲା। ଠାକୁର ଦର୍ଶନ ଆମର ସରିଗଲା, ମୋ ଝିଅର ଆରମ୍ଭ ହେଲା, ମାମା, ଗାଡ଼ି ସେଠି ବୁଲା ହେଉଛି, ମୁଁ ଯାଇକି ଖେଳିବି। ସେଠୁ ଆମେ ଝିଅକୁ ନେଇଗଲୁ ସେଠି ଗାଡ଼ି ବୁଲିବା ପାଇଁ। ମୋତେ ତା ବାବା କହିଲେ, ସେ କେତେ ରାଉଣ୍ଡ ବୁଲୁଛି ଖାଲି ଦେଖେ। ମୁଁ ସେଠି ବସି ଦେଖୁଥାଏ ସେ କେତେ ରାଉଣ୍ଡ ବୁଲୁଛି। ବୁଲି ସାରିଲା, ଆମର ବି ଦର୍ଶନ ସରିଲା। ଆମେ ଏବେ ବାହାରିଲୁ ଘରକୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।